ହାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଲୋ ଆଲୋ, ମୁଁ କ'ଣ ଏମିତି ହେଉଛି? ଏମିତି ବା ଆପଣ କେମିତି ଜାଣିବେ? ଆରେ ମୋତେ ବା ଗୁଳୁଗୁଳି ହେଉଛି। ସୂର୍ଯ୍ୟ ଦେବତାଙ୍କର ଏଇ ନରମ ପାଗରେ ଏତେ ଜୋର ଗୁଳୁଗୁଳି ହେଉଛି, ଦେହ ଗୁଡ଼ିକ ପୁରା ଆମ୍ବ ଭଳିଆ ପାଚିଗଲାଣି। କେତେ ସୂର୍ଯ୍ୟ ଦେବତାଙ୍କର ଆସିବା ଯିବାର କୌଣସି ଠିକ୍ ଠିକଣା। ଏଇ ଶ୍ରେଣୀ ନରମ ଅଛି, ଆଉ ଟିକେ ବେଳେ ଟାଣ ଅଛି। ଏବେ ଦେଖ ପୁଣି ଟାଣ ହେଲା। ମୋ ମନକୁ ଗୋଟେ ଆଇଡ଼ିଆ ଜୁଟିଲା। ଟାଣ ପାଖରେ କ'ଣ ଖାଇବି ଆଇଡ଼ିଆ ମନେ ପଡ଼ିଗଲା। କ'ଣ ଗୋଟେ ଖାଇବି, ମା ମୋର ରଖିଥିଲା। ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିଲି। ଆଲୋ ଆଲୋ, ଦୌଡ଼ାଟା କ'ଣ ଏମିତି ହେଇଛି? ମୁଁ ପା ଭୁଲି ଯାଇଥିଲି। ମା ମୋର ତାଳ ରଖିଥିଲା। ମୁଁ ଆଣି ତାକୁ ସାଙ୍ଗେ ସାଙ୍ଗେ ହାଣି ଦେଇ ତାକୁ ଖାଇବା ପାଇଁ ବସିଗଲି। ତାଳ ଖାଇ ପୁରା ମନ ପୁରା ଦିଲ୍ ଖୋସ୍ ହେଇଗଲା। ତାଳ ଯିଏ ଖାଇଥିବ ସିଏ। ତାପରେ ମା କହିଲା, ଯା ଜଲ୍ଦି ରୋଷେଇ କରି। ମୁଁ ସାଙ୍ଗେ ସାଙ୍ଗେ କଢ଼େଇରେ ଗରମ କରି ତେଲ ପକାଇଦେଲି। ତାପରେ ସେଥିରେ କିଛି ବାଇଗଣକୁ ସୁନ୍ ସୁନ୍, ବିଲାତିକୁ କୁନ୍ କୁନ୍ ଏବଂ ଭେଣ୍ଡିକୁ ଚୁନ୍ ଚୁନ୍ କରି ପକାଇଦେଲି। ତାପରେ ବାଇଗଣ ଗୁଡ଼ିକ କହୁଛନ୍ତି ମୋତେ ଛାଡ଼ିଦେ। ମୁଁ କିନ୍ତୁ ତୋତେ ଯେ ଛାଡ଼ିଦେବି, ମୋ ଭୋକିଲା ପେଟ ତୁ ଯିବୁ କେମିତି? ମୁଁ ତୋତେ ଖାଇବି। ତାପରେ ମୁଁ ଭେଣ୍ଡି ସହିତ କଞ୍ଚାଲଙ୍କା ରସୁଣକୁ ଚକୁଡ଼ି ଦେଇ ପୁରା ମନ ଶାନ୍ତି କରି ଭାତକୁ